କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ତୀବ୍ର ବିରୋଧ। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ପଡ଼ାଗଲା ନୂତନ ଆଇନର ପ୍ରତିଲିପି। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଦୀର୍ଘ 49 ଦିନ ଧରି ଆନ୍ଦୋଳନ ଜାରି ରହିଥିବା ବେଳେ ଏହାକୁ ସମର୍ଥନ ଜଣାଇ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଏହି ନୂତନ ଆଇନର ପ୍ରତିଲିପିକୁ ପଡ଼ାଯାଇଛି। ସ୍ଥାନୀୟ ଫାଣ୍ଡି ଛକଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରେମରଞ୍ଜନ ପାତ୍ର, କ୍ଷେତମୂଲିଆ ନେତା ଶିଶିର ହୁଇ, କୃଷକ ସଭା ରାଜ୍ୟ କମିଟି ସଭ୍ୟ ନିର୍ମଳ ନାୟକ, ଭାଗବତ ପ୍ରତିହାରୀ, ଗୌରାଙ୍ଗ ପାଣିଗ୍ରାହୀ, ସୀତାଂଶୁ ସେନାପତି, ବିଜୟ ପାତ୍ର, ଦୀପ୍ତିମାନ ଆଚାର୍ଯ୍ୟ, ଶ୍ୟାମସୁନ୍ଦର ଜେନା, ବିକାଶ ଦାସ, ପ୍ରଦୀପ ସ, ଜୀବନ ପରିଡ଼ା ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନର ଦୃଢ଼ ସମାଲୋଚନା କରିଥିଲେ। କୃଷକମାନେ ନୂତନ ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ଆନ୍ଦୋଳନ ଜାରି ରଖିଥିବା ବେଳେ ସୁପ୍ରିମକୋର୍ଟ ଆଇନ କାର୍ଯ୍ୟକାରିତାକୁ ସ୍ଥଗିତ ରଖି ଆଲୋଚନା ନିମନ୍ତେ ଚାରିଜଣିଆ କମିଟି ଗଠନ କରିବା ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ସେମାନେ କହିଥିଲେ। ସ୍ୱାଗତ କରିବା ସହିତ ଦୁଃଖର ସହିତ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ କହିବାକୁ ଚାହୁଁଛୁ, ଯେଉଁ କମିଟି ସେ ତା ବ୍ୟକ୍ତି ବିଶେଷମାନେ ଯେଉଁମାନେ କି ଏହି କୃଷି ନୀତିକୁ ସମର୍ଥନ କରି ତାଙ୍କର ବକ୍ତବ୍ୟ ଲେଖିଛନ୍ତି, ଲେଖା ଅଭିଲେଖା ଲେଖା ଅଗ୍ରଲେଖା ସମସ୍ତ ସମ୍ବାଦପତ୍ରରେ ଏବଂ ଟ୍ୱିଟ୍ କରି ଏବଂ ବିଭିନ୍ନ ଗଣମାଧ୍ୟମରେ ନୂତନ ଆଇନକୁ ସମର୍ଥନ କରୁଥିବା ଚାରିଜଣ ବ୍ୟକ୍ତିଙ୍କୁ ଏହି କମିଟିରେ ରଖାଯିବା କେଉଁ ନ୍ୟାୟରେ ବୋଲି ସେମାନେ ପ୍ରଶ୍ନ କରିଥିଲେ। ଯେତେ ପର୍ଯ୍ୟନ୍ତ କୃଷକ ବିରୋଧୀ କଳା ଆଇନ ପ୍ରତ୍ୟାହାର ନ ହୋଇଛି ସେ ପର୍ଯ୍ୟନ୍ତ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଂଘର୍ଷ ସମନ୍ୱୟ ସମିତିର କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ। ଏହି ଅବସରରେ ସେମାନେ ନୂତନ କୃଷି ଆଇନର ପ୍ରତିଲିପିକୁ ପୋଡ଼ି ବିରୋଧ ପ୍ରଦର୍ଶନ କରିଥିଲେ। ନଭେମ୍ବର 26 ତାରିଖଠାରୁ ସାରା ଦେଶରେ କୃଷକ ଆନ୍ଦୋଳନ ଚାଲିଛି। କେନ୍ଦ୍ର ସରକାର ଯେଉଁ ତିନୋଟି କୃଷି ଆଇନ କରିଛନ୍ତି, ଏ କୃଷି ଆଇନ ସାମଗ୍ରିକ ଭାବରେ ସମସ୍ତ କୃଷକମାନଙ୍କ ବିରୁଦ୍ଧରେ ଏବଂ ଏହା କେବଳ ହେଉଛି କର୍ପୋରେଟମାନଙ୍କ ସପକ୍ଷପାତୀ ଆଇନ ଏବଂ ସରକାର ତାଙ୍କ ନିଜ ଦାୟିତ୍ୱରୁ ମୁକ୍ତି ହେବା ପାଇଁ ଏ ଆଇନଗୁଡ଼ିକ କରିଛନ୍ତି। ଏ ଆଇନ ଭିତରେ ରହିଛି ଚାଷୀର ଉତ୍ପାଦିତ ଫସଲର କ୍ରୟ ବିକ୍ରୟ ସମ୍ପର୍କରେ, ଚାଷୀର ଜମିର ଚାଷ ସମ୍ପର୍କରେ କଣ୍ଟ୍ରାକ୍ଟ ଫାର୍ମିଂ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଯେଉଁଟା ଥିଲା 1955 ତାକୁ ସଂଶୋଧନ କରିବା ସହିତ ବିଦ୍ୟୁତ୍ ବିଲ୍ 2020 ଆଣିଛନ୍ତି। ଏ ସମସ୍ତ ହେଉଛି ଚାଷୀମାନଙ୍କ ବିରୁଦ୍ଧରେ। ଏହି ଆଇନଗୁଡ଼ିକୁ ପ୍ରତ୍ୟାହାର କରିବା ପାଇଁ ନଭେମ୍ବର 26 ତାରିଖରୁ ଦିଲ୍ଲୀରେ ସମାବେଶ ହେଉଛି ଏବଂ ସେ ସମାବେଶ ପର କଣ୍ଟିନ୍ୟୁଅସ୍ ଚାଲିଛି ଏବଂ ତାକୁ ସମର୍ଥନ କରିକି ସାରା ଦେଶରେ କାଶ୍ମୀର ଠାରୁ କେରଳ ଏବଂ ଗୁଜରାଟ ଠାରୁ ତାମିଲନାଡୁ ପର୍ଯ୍ୟନ୍ତ ସାରା ଦେଶରେ ଆନ୍ଦୋଳନ ହେଉଛି ଏବଂ ସେହି ଆନ୍ଦୋଳନର ଏକ ଅଂଶ ବିଶେଷ ଭାବରେ ଆଜି ଆମେ ସେ କଳା ଆଇନକୁ ସାରା ଦେଶର କୃଷକ ସଂଘର୍ଷ ସମନ୍ୱୟ ସମିତିର ଆହ୍ୱାନରେ ଚାଷୀମାନେ ତାକୁ ପଢୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ ଏବଂ 18 ତାରିଖ ଦିନ ମହିଳାମାନେ କୃଷି ଚାଷୀ ମହିଳାମାନେ ସମାବେଶ କରିବେ। 23-25 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ରାଜଭବନ ଆଗରେ ବିକ୍ଷୋଭ କରାଯିବ, ଧାରଣା ଦିଆଯିବ ଏବଂ 26 ତାରିଖ ଦିନ ପ୍ୟାରାଲାଲ୍ ପ୍ୟାରେଡ୍ ସାରା ଦେଶରେ କରାଯିବ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଟ୍ରାକ୍ଟର ଦିଲ୍ଲୀ ଭିତରକୁ ପ୍ରବେଶ କରିବେ। ଏହି ସମୟରେ ସୁପ୍ରିମକୋର୍ଟ ଦେଇଛନ୍ତି, ସୁପ୍ରିମକୋର୍ଟ ଯେଉଁ ଆଇନକୁ ସ୍ଥଗିତ ରଖିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତା ସହିତ ସେ ଯେଉଁ ଚାରିଜଣିଆ କମିଟି କରିଛନ୍ତି ସେ କମିଟିର କିଛି ଆବଶ୍ୟକତା ନାହିଁ ଏବଂ ଏ ଯେଉଁ କମିଟି କରିଛନ୍ତି ଏ କମିଟି ଭିତରୁ 2 ଜଣ ହେଉଛନ୍ତି ଏଇ ଯେଉଁ ଆଇନ କି ତିଆରି କରିବା ଲୋକ, ତା ଭିତରେ 2 ଜଣ ଅଛନ୍ତି ଏବଂ ଆଉ 2 ଜଣ ହେଉଛନ୍ତି ଏ ଆଇନକୁ ସମର୍ଥନ କରିବା ଲୋକ। ଏ କମିଟି ସହିତ ଚାଷୀମାନେ ବସିବେ ନାହିଁ କି ଏ କମିଟି ସହିତ କୌଣସି ପ୍ରକାର ଆଲୋଚନା ଆମେ କରିବୁ ନାହିଁ।